ସାଙ୍ଗମାନେ ବରିଗୁମା ସହର ମଝିରେ ଅବସ୍ଥିତ ଏହି ସୁନ୍ଦର ଜଗନ୍ନାଥ ମନ୍ଦିର କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ହଜାର ହଜାର ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ଦୂରରୁ ଦେଖିଲେ ମନ୍ଦିରର ଭବ୍ୟ ଗଠନ ଆଖିକୁ ଆକର୍ଷିତ କରେ। ମନ୍ଦିର ପରିସରକୁ ପ୍ରବେଶ କରିବା ମାତ୍ରେ ଏକ ଅଲଗା ଶାନ୍ତି ଅନୁଭବ ହୁଏ। ଚାରିପାଖ ପରିବେଶ ଭକ୍ତି ଓ ଆଧ୍ୟାତ୍ମିକତାରେ ଭରି ରହିଥାଏ। ଏଠାରେ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ମା ସୁଭଦ୍ରା ବିରାଜମାନ ଅଛନ୍ତି। ପ୍ରତିଦିନ ଅନେକ ଭକ୍ତ ଏଠାକୁ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି। ରଥଯାତ୍ରା ସମୟରେ ଏହି ମନ୍ଦିରର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ଚାରିଟି ଭକ୍ତଙ୍କର ଭିଡ଼, ହରିବୋଲ ଧ୍ୱନି ଓ ଜୟ ଜଗନ୍ନାଥଙ୍କର ଜୟଘୋଷରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଉଠେ। ମନ୍ଦିରର କାରୁକାର୍ଯ୍ୟ ଓ ପାରମ୍ପରିକ ଓଡ଼ିଆ ସ୍ଥାପତ୍ୟ ଦେଖିଲେ ଲାଗେ ଯେ ଏହା ଆମ ସଂସ୍କୃତି ଓ ପରମ୍ପରାକୁ ଏକ ସୁନ୍ଦର ପ୍ରତୀକ। କେବେ କେବେ ଆମେ ଭାବିଥାଉ ଗୋଟେ କଥା, ଆଉ ଭଗବାନ ଆମ ପାଇଁ କିଛି ଅଲଗା ଭାବି ରଖିଥାନ୍ତି। ସେହିଦିନ ମୁଁ ଓ ମୋ ବଡ଼ ଭାଇ ବାହାରି ପଡ଼ିଥିଲି ନବରଙ୍ଗପୁରର ଶ୍ରୀ ଜଗନ୍ନାଥ ମନ୍ଦିରକୁ। ମନରେ ଗୋଟିଏ ଆଶା ଥିଲା, ଆଜି ଆମେ ମହାପ୍ରଭୁଙ୍କର ଦର୍ଶନ ପାଇବୁ ବୋଲି। ଶେଷରେ ଆମେ ଆସି ମନ୍ଦିରରେ ପହଞ୍ଚିଲୁ, କିନ୍ତୁ ଯାହା ଦେଖିଲୁ ସେଥିରେ ଆମେ ପ୍ରସ୍ତୁତ ନଥିଲୁ। ମନ୍ଦିରର ଦ୍ୱାର ବନ୍ଦ ଥିଲା। କିଛି ମୁହୂର୍ତ୍ତ ପାଇଁ ଆମ ମନ ଦୁଃଖ ହୋଇଗଲା, ଏତେ ଦୂର ଆସି ମହାପ୍ରଭୁଙ୍କର ଦର୍ଶନ ମିଳିପାରିଲାନି ବୋଲି। କିନ୍ତୁ ପରେ ମନେ ହେଲା, ଦର୍ଶନ କେବଳ ମନ୍ଦିର ଭିତରେ ନୁହେଁ, ଭକ୍ତି ଥିଲେ ସବୁଠି ମିଳେ। ଆମେ ମନ୍ଦିର ଚାରିପାଖରେ ବୁଲିଲୁ, ସୁନ୍ଦର ସୁନ୍ଦର ଠାକୁରଙ୍କ ବେଶ ଗୁଡ଼ିକ ଦେଖିଲୁ, ପରିକ୍ରମା କଲୁ ଏବଂ ସେହି ଶାନ୍ତି ପରିବେଶକୁ ଅନୁଭବ କଲୁ। ଦେଖନ୍ତୁ ସାଙ୍ଗମାନେ, ଏହି ମନ୍ଦିରର ପରିବେଶ କେତେ ଶାନ୍ତ ଓ ସୁନ୍ଦର। ଚାରିପାଖ ସ୍ୱଚ୍ଛତା, ମନ୍ଦିରର ଗଠନ ଓ ଭକ୍ତିମୟ ପରିବେଶ ମନକୁ ଏକ ଅଲଗା ଶାନ୍ତି ଦେଇଥାଏ। ଏହି ମନ୍ଦିରର ପ୍ରତ୍ୟେକ କୋଣରେ କିଛି ନା କିଛି ଦେଖିବାକୁ ମିଳୁଥିଲା, ଆଉ ସେ ସମୟରେ ଲାଗୁଥିଲା ଯେ ମହାପ୍ରଭୁଙ୍କ କୃପା ଆମ ଉପରେ ଅଛି ବୋଲି। ଏହି ଜଗନ୍ନାଥ ମନ୍ଦିରରେ ସ୍ଥାନୀୟ ଭକ୍ତମାନଙ୍କ ପାଇଁ ଏକ ବିଶେଷ ଆସ୍ଥାର କେନ୍ଦ୍ର। ରଥଯାତ୍ରା ସମୟରେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ହୋଇଯାଏ। ସାଙ୍ଗମାନେ, ଜୀବନରେ ସବୁବେଳେ ଆମେ ଯାହା ଚାହୁଁ ସେଇଟା ଆମକୁ ମିଳିନଥାଏ, କିନ୍ତୁ ପ୍ରତ୍ୟେକ ଯାତ୍ରା ଆମକୁ କିଛି ନା କିଛି ଶିଖାଇ ଦେଇଥାଏ। ଆଜି ଆମେ ଦର୍ଶନ ପାଇଲୁ ନାହିଁ, କିନ୍ତୁ ଏହି ସୁନ୍ଦର ଅନୁଭୂତି ଓ ସ୍ମୃତି ନେଇ ଆମେ ଘରକୁ ଫେରିବୁ। ଆଶା କରୁଛୁ ଆଗାମୀ ଥର ପୁଣି ଆମେ ଏ ମନ୍ଦିରକୁ ଆସିବୁ ଆଉ ମହାପ୍ରଭୁଙ୍କ ସାକ୍ଷାତ ଦର୍ଶନ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।